नहीं तू चिंगारी है। भारत की नारी है। बोलो भारत माता की, भारत माता की। सौम्यश्री भौणी अमर रहे। अमर रहे, अमर रहे। सौम्यश्री भौणी अमर रहे। अमर रहे, अमर रहे। बोलो भारत माता की जय, भारत माता की जय। वंदे मातरम, वंदे मातरम। सुश्री समस्या सौम्यश्री भौणी अमर रहे, अमर रहे, अमर रहे। सौम्यश्री भौणी अमर रहे, अमर रहे, अमर रहे। Panigrahi, Akhil Bharatiya Vidyarthi Parishad, ABVP, Jaipur. ଆଜିର ସମସ୍ୟାର ଆମେ ରାଲି ଗୋଟେ ଆରମ୍ଭ କରିବୁ ବୋଲି କରିଥିଲୁ। ଏଠି ଆମର ବିକ୍ରମ ଦେବ ୟୁନିଭର୍ସିଟିର ଫ୍ରଣ୍ଟରେ ପୋଷ୍ଟର ଗୋଟେ ଲଗେଇକି, ଆମର ସୌମ୍ୟାଶ୍ରୀ ବିଶି ଭଉଣୀ ଯେଉଁ ପେଟ୍ରୋଲ ଢାଳି ଯେଉଁ ଆତ୍ମହତ୍ୟା ପାଇଁ ପ୍ରତିଶ୍ରୁତି ଦେଇକି ଯେଉଁ କରିଥିଲେ, ଯେଉଁ ଆତ୍ମହତ୍ୟା କରିଥିଲେ ଆଉ ମୃତ୍ୟୁବରଣ କରିଥିଲେ କାଲି ରାତିରେ, ତାକୁ ଆମେ ପ୍ରତିବାଦ କରିବା ପାଇଁ। ଆଉ ଆମର ଏଇ ଯେଉଁ ଏଫ୍ ଏମ୍ କଲେଜରେ ହେଇଥିଲା, ଆଗକୁ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ନ ହଉ କିମ୍ବା ଅନ୍ୟ କୌଣସି ରାଜ୍ୟରେ, ଦେଶରେ ଏଭଳି ପରିସ୍ଥିତି ନ ଘଟୁ ବୋଲି ଆମର ସମସ୍ତ ଡିପାର୍ଟମେଣ୍ଟର ଭାଇ ଭଉଣୀଙ୍କୁ ନେଇକି ଆମେ ଗୋଟେ କରିଥିଲୁ। ସେ ସୌରଭ ବେହେରା ବୋଲିକି ଯେଉଁ ଆମର ଏନ୍ଏସ୍ୟୁଆଇର ଛାତ୍ର ନେତା, କଂଗ୍ରେସ ଛାତ୍ର ନେତା, ଯେଉଁ ହଇରାଣ କରିଥିଲେ, ଏଚ୍ଓଡିଙ୍କୁ ସପୋର୍ଟ କରିଥିଲେ, ଯାହାର କି ଭୁଲ ଥିଲା। ଏଇ କାର୍ଯ୍ୟ, ଏଇ ଯେଉଁ ଭୁଲ ଯେଉଁ କାର୍ଯ୍ୟ ହେଇଥିଲା, ତାହିଁରେ ଏଚ୍ଓଡିଙ୍କର ଭୁଲ ଥିଲା, ପ୍ରିନ୍ସିପାଲଙ୍କର ଭୁଲ ଥିଲା, କିନ୍ତୁ ତାଙ୍କର ସପକ୍ଷରେ ରହି କଂଗ୍ରେସ ଛାତ୍ର ନେତା ଏବେ କରୁଥିଲା। ଏବେ କୁମ୍ଭୀର କାନ୍ଦଣା କରୁଛି କଂଗ୍ରେସ ଏନ୍ଏସ୍ୟୁଆଇ। ଏବଂ ତା ଦ୍ୱାରା ଆମର ଭଉଣୀ ଯଦି ଏତେ ଯଦି ଓଡ଼ିଶା ସରକାର ଆଉ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାସ୍ତା ରୋକ କରିବା ସହିତ ସମଗ୍ର ଓଡ଼ିଶା ମଧ୍ୟ ବନ୍ଦ ଡାକରା ଦେଇପାରେ। ତେଣୁ ଆମେ କହୁଛୁ, ଆମର ସୌମ୍ୟାଶ୍ରୀ ବିଶି ଭଉଣୀ ଅମର ରହେ, ଭାରତ ମାତା କି। ଏନ୍ଏସ୍ୟୁଆଇ ଛାତ୍ର ନେତା କଣ କରୁଥିଲେ? ତାଙ୍କେ କହୁଥିଲେ, ଆମେ କଲେଜରେ ଗୁଣ୍ଡା ଗର୍ଦି କରିବୁ, ରାଜନୀତି କରିବୁ, କ୍ଲାସ କରିବୁନି, ଏମିତି କହିକି। ଯୋଉ ଏଇଟା ହଉଛି କି ଜ୍ଞାନ, ଚରିତ୍ର, ଏକତା। ମୃତ୍ୟୁ ମାମଲା ସହିତ କଣ ସମ୍ପର୍କ? ଏ ଯୋଉ ଆଗରୁ ଲେଖିଥିଲେ, କେତେ ଦିନ ଆଗରୁ, ବିଗତ ଦିନରେ ଲେଖିଥିଲେ ଯେ ଜ୍ଞାନ, ଚରିତ୍ର, ଏକତା ବୋଲାଉଥିବା ଆମର ଏବିଭିପି ଯଦି ଏମିତି କି ସେ ଝିଅଟା ଏମିତି କି ବୋଲି ଲେଖୁଥିଲେ, ବିରୋଧରେ ଲେଖୁଥିଲେ, ତ ତାହିଁରେ ତାଙ୍କର ହସ୍ତକ୍ଷେପ ଥାଇପାରେ। ତ ଯଦି ଉଚ୍ଚସ୍ତରୀୟ ତଦନ୍ତ ନ ଘଟେ, ତେବେ ସେ କୌଣସି ସରକାର ବି ହଉ, କୌଣସି ରାଜନୈତିକ ଦଳ ମଧ୍ୟ ହଉ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାସ୍ତା ରୋକ କରିବା ସହିତ ଓଡ଼ିଶା ବନ୍ଦ କରିବ। କୌଣସି ରାଜନୈତିକ ଦଳକୁ ମଧ୍ୟ କଥା ଶୁଣିବ ନାହିଁ। ମାନେ କଣ ପାଇଁ ଦାୟୀ ନାହିଁ ଭାଇ? ସେ ଆଗରୁ ଯୋଉ ଟ୍ୱିଟ୍ କରିଥିଲା, ଯୋଉ ଏଚଓଡି ଟ୍ୱିଟ୍ କରିଥିଲା, ଯୋଉ ଆଗରୁ କହିଥିଲା ମୋର ଏଇ ସମସ୍ୟା ହଉଛି, ଯଦି ସମାଧାନ କରିଦେଇଥାନ୍ତେ, ତେବେ ଆମର ଭଉଣୀ ଆମ ପାଖରେ ଥାନ୍ତା? ଏବେ ଥାନ୍ତା ଆମ ପାଖରେ ଆମର ଭଉଣୀ? ସେ ତ ମୃତ୍ୟୁବରଣ କରିଗଲା କାଲି। ଆଉ ଯଦି ଉଚ୍ଚସ୍ତରୀୟ ତଦନ୍ତ ନ ହବ, ଓଡ଼ିଶା ସରକାର କଣ, ଯୋଉ ହେଲେ ସରକାର ଉପରେ ବି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଏମିତି ବଡ଼ ପଦକ୍ଷେପ ଏମିତି ଉଠେଇ ନଥାନ୍ତା ସେ ଝିଅଟା। କିଏ ପ୍ରତିନିଧି? ସୌମ୍ୟାଶ୍ରୀ ବିଶି ଭଉଣୀ ସେ ମୃତ୍ୟୁବରଣ କରିନଥାନ୍ତା, ଆମ ପାଖରେ ଥାନ୍ତେ। ଏବଂ ଏବେ ପୂର୍ବ କଥା ଛାଡ଼ନ୍ତୁ, ଏବେ ଯଦି ତଦନ୍ତ ନ ହବ, ଆମର ସରକାର ହଉ, ଯୋଉ ବି ସରକାର ହଉ ଅଛନ୍ତି ଆମର, କୌଣସି ରାଜନୈତିକ ଦଳରୁ ମୁଁ କହୁନାହିଁ, କୌଣସି ସରକାର, ଯୋଉ ସରକାର ଯଦି କିଛି ପଦକ୍ଷେପ ନେବେ ନାହିଁ, ତେବେ ଅଖିଳ ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାସ୍ତା ରୋକ କରିବା ସହିତ ଓଡ଼ିଶା ବନ୍ଦ ଡାକରା ଦେବ।